କିରୋସିନରେ ମହା ଘୋଟାଲା। ଲକଡାଉନରେ ବି ଲୁଟୁଛନ୍ତି ଡିଲର, ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଛନ୍ତି ଡିଲର ମାନେ। ଆଉ କିରୋସିନ ଦେବାବେଳେ କାଟି ନେଉଛନ୍ତି ଅଧା ଲିଟର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଝାରସୁଗୁଡ଼ା ଲାଇକେରା ବ୍ଲକ ଅଞ୍ଚଳରୁ। ଖୁଲମ ଖୁଲା କିରୋସିନ ଲୁଟ୍ କରୁଛନ୍ତି ଡିଲର ମାନେ। କିରୋସିନ ଲିଟର ପିଛା 15 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ହିତାଧିକାରୀଙ୍କ ଠାରୁ ଡିଲର ନେଉଛନ୍ତି ଲିଟର ପିଛା 40 ଟଙ୍କା। ଆଉ ଏହି ଘଟଣାକୁ ନେଇ ଖାଉଟି ମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ ନିରବଦ୍ରଷ୍ଟା ସାଜିଛି। ଯୋଗାଣ ବିଭାଗ ଅଧିକାରୀ ଓ ଡିଲର ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସଲା ସୁତୁରାରେ ଚାଲିଛି କିରୋସିନ ମହାଲୁଟ। ଅନ୍ୟପଟେ କଳା ବଜାରୀଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କିନ୍ତୁ ଏହି ମାମଲାରେ ପୁଣି ଥରେ ବିବାଦକୁ ଆସିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିରୋସିନ ଲିଟର 15 ଟଙ୍କା ଥିବା ବେଳେ 25 ଟଙ୍କା କାହା ପକେଟକୁ ଯାଉଛି, ମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ ବୋଲି ଖାଉଟି ମାନେ ଦାବି କରୁଛନ୍ତି। ମାସକେ 700 ଲିଟର 700 ମିଳୁଛେ, 2 ଲିଟର ମିଳିବାର କଥା, ସେଥିରେ ମାନେ 250 କାହିଁ ପଲେଇ ଯାଉଛେ କେ ଜାଣିଛେ। 20 ଟଙ୍କା ନେଇଯାଉଛନ୍, ଗଭର୍ଣ୍ଣମେଣ୍ଟ ତ କହୁଛେ 15 ଟଙ୍କା ଦେବା ପାଇଁ ଯେ ଏଇଟା ପରେ ଆମର ଖର୍ଚ୍ଚା ହେଇଯାଇଛେ, ଲେବର ଲାଗିଛେ, ଇଏ କରିଛନ୍, ଗାଡ଼ି ଭଡ଼ା ଇଏ ସବୁ ବୋଲିକିରି ସେ କହୁଛେ ଆରୁ। ସେପଟେ ଖୋର୍ଦ୍ଧା ବୋଲଗଡ଼ରୁ ଆସିଲା ସମାନ ଅଭିଯୋଗ, ଚଢ଼ା ଦରରେ କିରୋସିନ ବିକୁଛନ୍ତି ଡିଲର। ଲକଡାଉନରେ ବି ଗରିବଙ୍କୁ ଲୁଟିବାର ସୁଯୋଗ ଛାଡ଼ୁନାହାନ୍ତି ଏମାନେ। 2 ଲିଟର ବଦଳରେ 1 ଲିଟର 800 ଗ୍ରାମ କିରୋସିନ ହିତାଧିକାରୀଙ୍କୁ ଦିଆଯାଉଥିବା ବେଳେ ଲିଟର ପିଛା 35 ଟଙ୍କା ନେଉଛନ୍ତି ଡିଲର। ତେବେ ଲିଟର ପିଛା 200 ଗ୍ରାମ କାହିଁକି କଟାଯାଉଛି ତାହାର ଉତ୍ତର କାହା ପାଖରେ ନାହିଁ। ହେଲେ ଏହି ଘଟଣାରେ ଭିଡିଓ କିନ୍ତୁ ମାରିଛନ୍ତି ବିତଣ୍ଡା ଯୁକ୍ତି। କରୋନା ସମୟରେ ଲୋକମାନଙ୍କର ସୁବିଧା ସୁଯୋଗକୁ ଲକ୍ଷ୍ୟ କରି ସରକାର ତାହା ଦରଦାମ ହ୍ରାସ କରିଥିବା ସତ୍ତ୍ୱେ ଏଠିକାର ପଞ୍ଚାୟତରେ ଯେଉଁ କିରୋସିନି ବଣ୍ଟା ଗଲା ତାହା 2 ଲିଟର ଜାଗାରେ ସେମାନେ 1800 ଦେଲେ, ଆଉ 1800 ବାବଦକୁ ସେମାନେ 70 ଟଙ୍କା ମଧ୍ୟ ନେଲେ। ଆଉ ଏଇ ରେଟ୍ର କୌଣସି ଫଳାଫଳ ବା ଲିଖିତ ତାଙ୍କର ସୂଚନା ଫଳକରେ ଯେଉଁ ଦ୍ରବ୍ୟର ମୂଲ୍ୟ ଲେଖା ସେଥିରେ ମଧ୍ୟ କୌଣସି ମେନ୍ସନ୍ ନାହିଁ, ଯେଉଁଟାକି ସାଧାରଣ ଲୋକ ଜାଣିବାରେ ବଞ୍ଚିତ ହେଉଛନ୍ତି ଆଉ ଠକାମିର ଶିକାର ହେଉଛନ୍ତି। ଏହା ଏ ସାଧାରଣ ଗରିବ ଲୋକଙ୍କ ଉପରେ ବଜ୍ରପାତ ସଦୃଶ, ଏହା ଉପରେ ପ୍ରଶାସନ ଦୃଷ୍ଟିଗୋଚର କରୁ, ଏହା ହିଁ ଆମେ ତାଙ୍କୁ ପ୍ରାର୍ଥନା କରୁଛୁ। ସେଥିରେ ମୋତେ 2 ଲିଟର ବିଲ୍ ଦେଲେ, ଆଉ 54 ଟଙ୍କା ନେଲେ, ମୋତେ 1800 କିରୋସିନ ଦେଲେ। ମୁଁ ଯେ ଯୋଗାଣ ବିଭାଗକୁ ଅଭିଯୋଗ କଲି, ସେ ମୋତେ କହିଲେ ଏମ୍ଆଇ କହିଛନ୍ତି। ତାପରେ ମୁଁ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଦେଖା କଲି, ତାଙ୍କୁ ପଚାରିଲି ନା ବ୍ଲକ ସ୍ତରୀୟ ସେଟା ଆଲୋଚନା ହେଇକି ସେଟା ଦିଆଯାଉଛି। ସରକାର ତ କହୁଛନ୍ତି ଯେ 2 ଲିଟରରୁ କମେଇ ପାରିବେନି କେହି, କେଉଁ ଡିଲର ଲାଇସେନ୍ସ କ୍ୟାନସଲ ହବ, କିନ୍ତୁ କାହିଁକି ଦଉଛନ୍ତି ସେଟା, ସେଥିପାଇଁ ଗୋଟେ ତଦନ୍ତ ନିହାତି ଦରକାର, ସରକାରଙ୍କୁ ଅନୁରୋଧ କରୁଛୁ। କିନ୍ତୁ ଆମକୁ ଆଲଟମେଣ୍ଟ ଆସିଛି 939.25 ଲିଟର, ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛି ଯେହେତୁ 939.25, ସେଥିପାଇଁ ଲିଟର 800 ହିସାବରେ ଦିଆହେଲେ ସବୁ କାର୍ଡ କଭର ହେଇପାରିବ। କିରୋସିନ କିଣା ହେଇଛି 33.99 ଟଙ୍କା, ତାପରେ ଟାକ୍ସ ଅଛି 5%, ମିଶିଲା ବେଳକୁ ହେଇଯାଉଛି ଆମର 76 ପଇସା, ତାପରେ ଟ୍ରାନ୍ସପୋର୍ଟିଂ ଚାର୍ଜ ଅଛି ଆଉ ଲେବର ଚାର୍ଜ ଅଛି, ମିଶିକି ଏମିତି ହେଉଛି। ତାପରେ ଲିଟର 800କୁ ଦିଆହେଉଛି 67.37 ଟଙ୍କା, ଯେହେତୁ 67.37 ଟଙ୍କା ତାକୁ ରାଉଣ୍ଡ ଅଫ୍ ନିଆହେଉଛି, କାରଣ ଲୋକଙ୍କ ପାଇଁ ସେ ରେଜଲ୍ଟ ମିଳୁନି, ସେଥିପାଇଁ ଆମେ 68 ଟଙ୍କା ରଖୁଛୁ। ଆଉ ଏହି ଘଟଣା ହେଉଛି ଭଦ୍ରକ ଚାନ୍ଦବାଲିର। ବ୍ଲକରେ କିରୋସିନ ଓ ଚାଉଳରେ ବାଟ ମାରଣା ଅଭିଯୋଗକୁ 15 ଦିନ ବିତିଲାଣି। କେବଳ କାରଣ ଦର୍ଶାଉ ନୋଟିସ ପଠାଇ ଚୁପ୍ ବସିଛନ୍ତି ଯୋଗାଣ ବିଭାଗ। ତେବେ କାର୍ଯ୍ୟାନୁଷ୍ଠାନ କେବେ ହେବ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କହିଲା ବେଳକୁ ଧମକ ଦିଆ ହେଉଛି, ଚାଉଳ କାର୍ଡ କାହିଁକି ଦେଲ, ଚାଉଳ ଦମୁ ନାହିଁ ଡିଲର ନା, ଚାଉଳ କାର୍ଡ କଟିଯିବ, ଇଏ ଧମକ ବି ଆମକୁ ଦିଆ ହେଉଛି। ଗୋଟେ ମାସର ତେଲ କୁଟା ବିକି ଦେଇକି ଡିଲର ପଳେଇଲା, ଆମେ ଗରିବ ଲୋକ କ'ଣ କରିମୁ, ଆମେ ସିନା ପଇସାଟି ପାଇନେ ଆମେ ସିନା ବ୍ଲାକରେ ତେଲ କିଣି ଖାଇମୁ, ଆମ ଗରିବକୁ ପେଟକୁ ନାତ ମାରିକି ଏମାନେ କୁଠା ଘାଟି କରିବେ। ଡିଲର ଆମକୁ 5 ଲିଟର ତେଲ ଦେବା କଥା, ସିଏ ଆମକୁ 4.5 ଲିଟର ଦେଉଛନ୍ତି, କିଲୋ ହିସାବରେ 15 ଟଙ୍କା, ସିଏ ଦେଖିଲା ବେଳକୁ ଆମକୁ 30 ଟଙ୍କା ନେଉଛନ୍ତି, ଦେଖିଲା ବେଳକୁ ସେମାନେ ଆମ ମାନଙ୍କଠୁ ଠକିକି ପଇସା ଡିଲର ନେଉଛନ୍ତି। ଆମର ଆକ୍ଚୁଆଲି ରେଟ୍ ଫଲ୍ ହେଲା 4/5/2020 ଆମେ ଚିଠି ପାଇଲୁ ରେଟ୍ ଫଲ୍ ହେଲା, ସେ ଗୋଟେ କୋଟା ଉଠେଇଛି 24/4 ଏପ୍ରିଲ ମାସରେ,
ଆଉ ଗୋଟେ ଉଠେଇଛି 2.5 ତାକୁ 30 ବିକ୍ରି କରିଛି। ତାକୁ ନିର୍ଦ୍ଦେଶ ଦିଆହେଇଛି ସମସ୍ତଙ୍କୁ ଡାକିକି ତାଙ୍କ ଘରେ ଘରେ ଯାଇକି 3 ଲେଖା ଯୋଉ ଅଧିକା ନେଇଛି ପର୍ ଲିଟର ଫେରାଇବ। ଲକଡାଉନରେ ପିଡିଏସ୍ ସାମଗ୍ରୀର ହରିଲୁ, କିରୋସିନ ପ୍ରଦାନରେ ଅନିୟମିତତା ଅଭିଯୋଗ, ଅନ୍ୟପଟେ ଚୁପ୍ ବସିଛି ଯୋଗାଣ ବିଭାଗ, କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ଆଉ ଏହିସବୁ ଭିତରେ ଯୋଗାଣ ମନ୍ତ୍ରୀ ରଣିତ ପ୍ରତାପ ସ୍ୱାଇଁ କେବଳ ଟ୍ୱିଟ୍ କରି କାମ ସାରି ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର ଓ ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।